ସକାଳୁ ସକାଳୁ ଉଠି ରେଡ଼ି ହେଇ ଟିକେ ଚଷମା ପିନ୍ଧି ଷ୍ଟାଇଲ୍ ମାରି ବାହାରି ପଡ଼ିଲି ପୁଅର ସ୍କୁଲକୁ ଯିବା ପାଇଁ। ପୁଅ ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ଥିଲା। ମୋ ସ୍ୱାମୀ କାର୍ କାଢ଼ୁ କାଢ଼ୁ ମୋତେ ଏତେ ଜୋରେ ଗରମ ହେଲା, ମୁଁ ପୁଣି ଘର ଦୁଆର ମୁହଁକୁ ଟିକେ ପଳେଇ ଆସିଲି। ମୁଁ କହିଲି, ଖରାରେ ଠିଆ ହେଇପାରିବିନି। ଦିନ 10ଟାରୁ ଏତେ ଗରମ, ଆହୁରି ଦିନମାନ ଅଛି। ଏ ବର୍ଷ ପ୍ରବଳ ଖରା ହେବ। ଆଗରୁ ଯେମିତି ଶୀତ ହୋଇଥିଲା, ଏ ବର୍ଷ ଖରା ବି ସେମିତି ଜୋରସେ ହେବ। ସେଠୁ ମୁଁ ଡୋର୍ ଖୋଲି ଯାଇକି ଟିକେ କାର୍ ଭିତରେ ବସିଗଲି। ମୁଁ କହିଲି, ଓହୋ, କି ଶାନ୍ତି! ମୁଁ ଗାଡ଼ି ଭିତରେ ବସୁ ବସୁ ମୋର ପୁରା ହାଲତ ଖରାପ ହେଇଗଲାଣି। ମୁଁ ଗାଡ଼ିରେ ସବୁବେଳେ ଗୋଟେ ବିଞ୍ଚଣା ରଖିଥାଏ। ବିଞ୍ଚଣାଟି ବହୁତ କାମରେ ମୋର ଆସେ। ମୁଁ ଟିକେ ପବନ ନେଇଯାଏ। ଦେଖୁନାହାନ୍ତି, ଦିନ 10ଟା ବେଳେ କେମିତିଆ ତାତି, କିଛି ଦେଖାଯାଉନି, କେତେ ଜୋରେ ଖରା। ମୁଁ ଟିକେ ବରା ଗୁଲଗୁଲା ଗେଫି ଦେଇକି ଯାଇକି ପହଞ୍ଚିଗଲି ସ୍କୁଲ ଗେଟ୍ ପାଖରେ। ଦେଖନ୍ତୁ, ଲେଖା ହେଇଛି ଦିଲ୍ଲୀ ପବ୍ଲିକ୍ ସ୍କୁଲ। ଆମର ଆକ୍ଚୁଆଲି ଟିକେ ଲେଟ୍ ହେଇଯାଇଥିଲା ଆଉ ପ୍ରାୟ ପ୍ୟାରେଣ୍ଟସ୍ ତା ଭିତରେ ସବୁ ଏଣ୍ଟ୍ରି କରିସାରିଥିଲେ। ମୋର ଟିକେ ଲେଟ୍ ହେଇଯାଇଥିଲା। ତାପରେ ଆମେ ଗାଡ଼ି ପାର୍କିଂ କରିକି ଭିତରକୁ ଗଲୁ। ଏଇଟା ତାଙ୍କର ଏଣ୍ଟ୍ରାନ୍ସଟା। ତାଙ୍କ ଲବିରେ ଯାଇକି ପହଞ୍ଚିଗଲା ବେଳକୁ ମୋ ପୁଅ ସେଠି ଠିଆ ହେଇଛି। କେତେ ପିଲା ଏଠି, ପିଲା ବି ମୁଁ ଚିହ୍ନି ପାରୁନି। କେତେ ଲୋକ ଏଠି ଠିଆ ହେଇଛନ୍ତି। ଏଠି ସବୁ ପ୍ୟାରେଣ୍ଟସ୍ ଆସିଛନ୍ତି ପିଲାମାନଙ୍କୁ ନେବା ପାଇଁ। ସେଦିନ ମିଟିଂ ଥିଲା, ପ୍ଲସ୍ ପିଲାମାନେ ପ୍ରାଇଭେଟରେ ଆସିଛନ୍ତି ନେବା ପାଇଁ। ଯେଉଁମାନଙ୍କର ବସ୍, ସେମାନଙ୍କର ଆଉ ଗୋଟେ ବାଟ ଅଛି, ବସ୍ ବାଟ ଅଲଗା ବାଟେ। ଏମାନେ ପ୍ରାଇଭେଟରେ ଯେଉଁମାନେ ଯାଆନ୍ତି, ସେମାନେ ଏଠି ଠିଆ ହେଇଥିଲେ। ସ୍କୁଲର ଭଲ ରୁଲ୍ ଅଛି। ଯେଉଁମାନେ ପିଲା ଏଣ୍ଟ୍ରି କରିବେ ଭିତରକୁ, ବାହାରକୁ ଗଲାବେଳେ ପାସ୍ ନହେଲେ ପିଲାଙ୍କୁ ସେ ଛାଡ଼ିବେନି ସିକ୍ୟୁରିଟି। ତାପରେ ଆମେ ପାସ୍ ପାଇଁ ଆପ୍ଲାଏ କଲୁ ଯାଇକି ସେଠି। ତାଙ୍କର ଗୋଟେ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼େ। କରିସାରିକି ପାସ୍ ଆଣି ସାରିଲା ପରେ ତାପରେ ଆମେ ଯିବୁ ତାଙ୍କର ଏଭି ହଲ୍କୁ। ଏଇଟା ତାଙ୍କର ଡିପିଏସ୍ର କ୍ୟାଣ୍ଟିନ୍। ଆଉ ମୋ ପୁଅ ଏ କ୍ୟାଣ୍ଟିନ୍ଟାକୁ ଭଲସେ ଚିହ୍ନିଛି। ଖାଲି ଆଇଲା ବେଳେ ମୋତେ ଠାରୁଛି, ମାମା, ଯିବା ସେ ଭିତରକୁ। ଆଉ ତାଙ୍କର ସରିଲା ପରେ, ପ୍ରୋଗ୍ରାମ୍ ସରିଲା ପରେ ଭିତରକୁ ଯିବା। ବାପ ପୁଅ ଆଗେ ଆଗେ ଗଲେ, ମୁଁ ପଛେ ପଛେ ବାହାରିଲି। ସ୍କୁଲର କାମ ସାରି ଆମେ ଆସି ଦ ମାର୍ଟ ଭିତରେ ପହଞ୍ଚିଲୁ। ପୁଅ କହିଲା, ମାମା, ଆଇସ୍କ୍ରିମ୍ ନେବା। ମୁଁ କହିଲି, ହଉ। ତାପରେ ଆଇସ୍କ୍ରିମ୍ ତିନିଟା କିଣିଲି। କିଣିକି ବିଲିଂ କରିକି ଆସିଲି। ଦେଖ ଦେଖ, ତା ଆଇସ୍କ୍ରିମ୍କୁ ଧରିଛି, କିନ୍ତୁ ମୋ ଆଇସ୍କ୍ରିମ୍କୁ ଚୋରି କରି ଖାଇଦେଲା ଟିକେ। Thank you for watching. Radhe Radhe.